ଓଡ଼ିଶାର ମୁଖ୍ୟ ଚାଷ ହେଲା ଧାନ। ରାଜ୍ୟର 90%ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ପାଖାପାଖି ଓଡ଼ିଶାରେ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ ବିକିବା ପାଇଁ ତାଙ୍କ ପାଖରେ ଥାଏ। ଅନେକ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରାଜନୀତିରେ ଚାଷୀ ପେଶୀ ହୋଇଯାଏ, ସମସ୍ତ ଧାନ ବଳକା ଧାନ ଚାଷୀଙ୍କଠାରୁ କିଣାଯାଏ ନାହିଁ। ରାଜ୍ୟରେ କେଉଁଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ପାଖାପାଖି 15 ଲକ୍ଷ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରନ୍ତି ପ୍ରତିବର୍ଷ, ସେଥିରୁ ଯଦି 4-5 ଲକ୍ଷ ଚାଷୀଙ୍କଠାରୁ କିଣାଯିବ ଆଉ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ୍ ପଡ଼ିବେ। ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଚିଠି ଲେଖିଦେଲେ ହେବ ନାହିଁ, କେନ୍ଦ୍ର ଏବଂ ରାଜ୍ୟର ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର ନୈତିକ ଦାୟିତ୍ୱ କର୍ତ୍ତବ୍ୟ, ରାଜ୍ୟ ସରକାର ମଧ୍ୟ ସେହିଭଳି ଅନୁରୂପ ଭାବରେ ନୈତିକ ଦାୟିତ୍ୱ ମେଣ୍ଟାଇବା କଥା। ମୁଖ୍ୟମନ୍ତ୍ରୀ କେବଳ ଖାଲି ଲୋକ ଦେଖାଣିଆ ଭାବରେ ଧର୍ମକୁ ଆଖିଠାର ଭଳିଆ ଗୋଟାଏ ଚିଠି ଲେଖିଦେଲେ କେନ୍ଦ୍ର ଖାଉଟି ବିଭାଗକୁ ହେବ, ଚଳିବ ନାହିଁ। ଆନ୍ତରିକତାର ସହିତ ଫାଇଟିଂ କରିବାକୁ ପଡ଼ିବ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବଂ ଅନ୍ୟାନ୍ୟ ଅଭିସନ୍ଧିମୂଳକ ଭାବରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସଲାସୁତୁରା ଥାଏ, ତେବେ ଏଥିରେ ଚାଷୀ ବଳି ପଡ଼ିଯିବେ। ମୁଖ୍ୟମନ୍ତ୍ରୀ ଆନ୍ତରିକତାର ସହିତ ଫାଇଟିଂ କରନ୍ତୁ କେନ୍ଦ୍ର ସରକାରଙ୍କ ସହିତ ସଂଘୀୟ ବ୍ୟବସ୍ଥାରେ ହକ୍ ପାଇଁ, ଏବଂ ରାଜ୍ୟ ସରକାର ସେହିଭଳି ରାଜ୍ୟ ମୁଖ୍ୟମନ୍ତ୍ରୀ ଦାବି କରନ୍ତୁ। ଖାଲି ଦାବି ନୁହଁ, ଖାଲି ଲେଖିଦେଲେ ହେବ ନାହିଁ, କେନ୍ଦ୍ର ସରକାର କେଉଁଭଳି ଭାବରେ କିଣିବେ ତାକୁ ଦେଖନ୍ତୁ। ଯଦି କେନ୍ଦ୍ର ସରକାର ଏଭଳି ଭାବରେ ଅବିଚାର କରନ୍ତି, ଯଦି ଚାଷୀଙ୍କ ଠାରୁ 24 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ନ କିଣନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।